ଖୋଜି ତମେ ଫାଷ୍ଟ ଖାଇବ ନା କାହାକୁ ନ ଡାକିକି ମାନେ ଆଗ ଟେଷ୍ଟ କରୁଛ ବୋଧେ ଆଉ କଣ କେମିତି ହେଇଛି ଆଉ ହ୍ୟାଲୋ ଫ୍ରେଣ୍ଡ, ଆଜିର ବ୍ଲଗ୍ ହେଉଛି ଆମର ଆଜି ମୋ ଶ୍ୱଶୁରଙ୍କର ପତ୍ର ପଡ଼ୁଛି ଶ୍ରାଦ୍ଧ, ତ ଇଏ ମୋ ନଣନ୍ଦ, ଆମେ ସବୁ ଏକାଠି ହେଇଛୁ, ମୋ ଯା ଦେଖାଯାଉନି ସମସ୍ତେ ଆଜି ଏକାଠି ହେଇଛୁ, କାର୍ଯ୍ୟ ଚାଲିଛି ରୋଷେଇ, ଆଜି ଏଠି ଡାଲମା ବସିଛି, ଆଜି ମୋ ଯା ଖାଇବ ନାହିଁ ଭାତ, ଭାତର ଜିନିଷ ମାନେ ଧାନର ଜିନିଷ କିଛି ସେ ଖାଇବନି, ତା ବେଳାଟା ଖରାପ, ତ ସଂକ୍ରାନ୍ତି ଦିନ ସେ ଖାଏନି, ତ ସଂକ୍ରାନ୍ତି ଦିନ ହିଁ ମୋ ଶ୍ୱଶୁରଙ୍କର ପତ୍ର ପଡ଼ୁଛି ଆଜି ଶ୍ରୀପଞ୍ଚମୀ ପୂର୍ବ ଦିନ, ତ ସେଥିପାଇଁ ଆଗ ଆମର ଡାଲମା ବସି ହେଇଛି, ତାପରେ ଭାତ ହବ, ତାପରେ କ'ଣ ହେଉଛି ଦେଖା ହବ। ଦେଖନ୍ତୁ ଫ୍ରେଣ୍ଡସ୍, ଖରା ବି ବହୁତ ଜୋରରେ ହେଇଗଲାଣି, ଖରା ଏଠି ବହୁତ ଜୋରରେ ହେଉଛି, ଆମର ଏଠି ଭାତ ବସିଛି, ମୁଁ ନିଜେ ସବୁ କରୁଛି, ଏଇ ନନା ସମସ୍ତେ ଗାଁରୁ ଜଣେ ଜଣେ ଖାଇବେ, ତ ଛୋଟ ପିଲା ବି ଆସିବେ, ତ ମୋତେ ନିଜେ ହିଁ ସବୁ କରିବାକୁ ପଡ଼ୁଛି। ଆମର ବାଇରେ ରୋଷେଇ ଚାଲିଛି, ଇଏ ଗୋଟେ ଭୋଜି, ଇଏ ଗୋଟେ ବହୁତ ବଡ଼ ମଜା ଲାଗେ, ସମସ୍ତେ ପରିବାର ଏକାଠି ହେଇ ଏସବୁ ଉଠେଇଥାଉ କାମ, ଟଙ୍କା ମାନଙ୍କରେ ଏସବୁ କାମ ଭଲ ଲାଗେ କରିବା ପାଇଁ, ସମସ୍ତେ ମିଳିମିଶି ଖାଇବାକୁ ପସନ୍ଦ ବି କରୁ, ଆପଣମାନେ ବି କରୁଥିବେ। ଇଏ ମୋ ଝିଅ, ମୋ ଯାଆର ଝିଅ, ଇଏ ଭାଇ ଭଉଣୀ ଦୁଇଟା ଆଉ ମୋ ଦିଅର ଦେହରଙ୍କ ଫେସ୍ ଦେଖାହଉନି, ଦେଖ ଟିକେ ମୁହଁଟା ଦେଖି କେମିତି ଯେ, ମୋ ଦିଅର ଇଏ ଖୋଜି, ତମେ ଫାଷ୍ଟ ଖାଇବ ନା କାହାକୁ ନ ଡାକିକି, ମାନେ ଆଗ ଟେଷ୍ଟ କରୁଛ ବୋଧେ ଆଉ କ'ଣ କେମିତି ହେଇଛି ଆଉ କ'ଣ ଲାଗୁଛି ସେଇଟା ବି କହିପାରିବନି, ନା କିଛି ଲାଗୁନି ବା, ଓହୋ ମୁହଁଟା ଦେଖି ପୁରା ତଳକୁ ଅନେଇ ଖାଉଛନ୍ତି ଖାଉଛନ୍ତି, ଟାଣ ହେଇଯିବ ଆଗ ଖାଇକି କମ୍ପ୍ଲିଟ।